ବାବୁସାନଙ୍କ ପ୍ରକୃତିକୁ ନେଇ ଏବେ ଭିଡ଼ିଓ ପରେ ଅଡ଼ିଓ ଜାରି କରାଯାଇଛି। ଅଡ଼ିଓ ଏବେ ଭାଇରାଲ ହେବା ପଛରେ କାହାର ହାତ ଅଛି? ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଅଡ଼ିଓ ଭାଇରାଲ ପରେ ଏବେ ପ୍ରକୃତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବାବୁସାନଙ୍କର ପ୍ୟାନ୍। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଅଡ଼ିଓ ଭାଇରାଲ ହେବା ପରେ ସବୁଠାରୁ ଦୋଷ ରୂପ ବା ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି କି ତୃପ୍ତିତ ପରିବାର ତରଫରୁ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି କି ପ୍ରକୃତି ଭୁଲ ଥିଲା ବୋଲିକି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା ଆମେ ଦେଖିବା, ଦେଖନ୍ତୁ ଅଡ଼ିଓ ଯେତେବେଳେ ଭାଇରାଲ କରାଯାଉଛି ସେତେବେଳେ ପ୍ରକୃତିର କଥା ଓ ବାବୁସାନଙ୍କ କଥା ଉଠୁଛି, ସେତେବେଳେ ସେ ଅଡ଼ିଓଟା କାହାର? ପ୍ରକୃତି ଓ ବାବୁସାନଙ୍କର ସେ ଯେଉଁ ବାର୍ତ୍ତାଳପ ହୋଇଛି ବା ପ୍ରକୃତି ଓ ବାବୁସାନ ନା ଆଉ କିଏ, ତାକୁ ନେଇକି ଏବେ ପୋଷ୍ଟ କରାଯାଇନଥିବା ବେଳେ ପ୍ରକୃତିଙ୍କର ସେ ଅଡ଼ିଓ ଭାଇରାଲ ଉପରେ ପ୍ରତିକ୍ରିୟା ରଖିନାହାନ୍ତି ଗଣମାଧ୍ୟମକୁ? ସତ ନା ବାବୁସାନ ରଖିଛନ୍ତି ନା ପ୍ରକୃତି ରଖୁଛନ୍ତି? ସବୁଠାରୁ ବଡ଼ କଥା, ଗଣମାଧ୍ୟମଠାରୁ ସେମାନେ ଦୂରେଇକି ରହୁଛନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା କହିବା, ଦେଖନ୍ତୁ ଯେତେବେଳେ ଅଡ଼ିଓ ଭାଇରାଲ କରାଯାଉଛି ବା ଆପଣଙ୍କର ଭିଡ଼ିଓ ଯେତେବେଳେ ଭାଇରାଲ ହେଲା ତୃପ୍ତି ଓ ପ୍ରକୃତି ଓ ବାବୁସାନଙ୍କୁ ନେଇକି ଯେତେବେଳେ ଅଡ଼ିଓ ଭିଡ଼ିଓ ଭାଇରାଲ କରାଗଲା ବା ଯେଉଁ ବିବାଦ ଘଟିଲା ତାଙ୍କୁ ନେଇକି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେତେବେଳେ ତୃପ୍ତି ଉଠେଇଥିଲେ ଯେ ମୋ ଘର ଭାଙ୍ଗିଦେଲା ବା ମୋ ସଂସାର ଭାଙ୍ଗିଦେଲା। ସଂସାର ଯେତେବେଳେ ଭାଙ୍ଗିଦେଲା ତାହା ଉଠିଥିଲା କେତେବେଳେ, କାହିଁକି ଉଠିଥିଲା ନା ତାଙ୍କ ସହିତ ଏମାନଙ୍କର ରିଲେସନ୍ ଅଛି ବା ବନ୍ଧୁତା, ସେତେବେଳେ ବନ୍ଧୁତାର ଦାବି କରିଥିଲା ବା ସେଦିନ ଚେନ୍ନାଇ ପଳେଇଯାଇଥିଲେ ଦୁଇ ଜଣ ବନ୍ଧୁ ବା ଚେନ୍ନାଇ ପଳେଇଯାଇଥିଲେ, ପ୍ରକୃତି ହୁଅନ୍ତୁ ଓ ବାବୁସାନ ହୁଅନ୍ତୁ, ତାପରେ ଫେରିବା ପରେ ଗଣମାଧ୍ୟମଠାରୁ ଦୂରେଇକି ରହିଛନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା, ଯେତେବେଳେ ଭିଡ଼ିଓ ଜାରି କରୁଥିଲେ ସୋସିଆଲ ମିଡ଼ିଆରେ ଚେନ୍ନାଇରୁ ରହିକି ଭିଡ଼ିଓ ଜାରି କରୁଥିଲେ, ସେମାନେ କହୁଥିଲେ ଆଇନର ଆଶ୍ରୟ ନେବୁ ବା ଆପଣଙ୍କୁ ଚଟକାନିଆ ବସେଇଦେବି, ଯେତେବେଳେ ତୃପ୍ତିକୁ କୁହାଯାଉଥିଲା ମୁଁ ବି କରିବି, ମୁଁ ଜଣେ ବଡ଼ ଷ୍ଟାର୍ ବା ମୁଁ ଇଏ ଆଇନର ଆଶ୍ରୟ ନେବି, ମୁଁ ସବୁକିଛି କହିଥିଲେ, କିନ୍ତୁ ପ୍ରକୃତି ଫେରିବା ପରେ ସେଭଳି ଭାବରେ ଗଣମାଧ୍ୟମର ନା ଆଇନର ଆଶ୍ରୟ ନେଇଛନ୍ତି ନା କୌଣସି କଥା ନେଇଛନ୍ତି, ତାକୁ ଯଦି ତର୍ଜମା କରାଯିବ। ଆଉ ଗୋଟେ କଥା କରାଯିବ, ବାବୁ ଫେରିଲା ପରେ, ବାବୁସାନ ଫେରିଲା ପରେ ତାଙ୍କ ମାଆଙ୍କ ପାଖକୁ ଫେରିଛନ୍ତି କିନ୍ତୁ ତୃପ୍ତିକୁ ଦେଖା କରିନାହାନ୍ତି ବା ତୃପ୍ତିଙ୍କ ପରିବାରକୁ ବା ତାଙ୍କ ପୁଅକୁ କାହାକୁ ଦେଖା କରିପାରିନାହାନ୍ତି, ଏପର୍ଯ୍ୟନ୍ତ ଭେଟିନାହାନ୍ତି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କୁ ଅସ୍ତିତ୍ୱ ଅଛନ୍ତି ବା କାରଣ ଦର୍ଶାଇକି ସେମାନେ ତାଙ୍କ ଘରେ ଅଛନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା ଦେଖିବା, ଯେତେବେଳେ ଏକ ଅଲିଉଡ଼ ଷ୍ଟାର୍ ମାନେ ସାମାଜିକ ଯେତେବେଳେ ସମାଜକୁ ଯେତେବେଳେ ଶିକ୍ଷା ଦେବା କଥା, ସେମାନଙ୍କ ବିବାଦ ଏବେ ସମାଜରେ ବା ସାମାଜିକ ଗଣମାଧ୍ୟମ ହୁଅନ୍ତୁ ବା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାର ଲାଗିଛି ବା ଟ୍ରୋଲ୍ ହେବାର ଲାଗିଛି। ଏଥିପାଇଁ ଭାଇରାଲ ହେବାର ଲାଗିଛି ଯେ ତାଙ୍କ କଥାକୁ ନେଇ, ତାଙ୍କ ଚରିତ୍ରକୁ ନେଇକି କେତେବେଳେ ସଂହାର କରାଯାଉଛି ବା ତାଙ୍କ ପୁରୁଣା ଭିଡ଼ିଓକୁ ନେଇକି ଏବେ ଭାଇରାଲ ହେବାର ଲାଗିଛି, ତାଙ୍କର କେତେକ ବିଜ୍ଞାପନରୁ ବି ତୋଡ଼ା ଖାଇଲେଣି ବା ପ୍ରକୃତି ମିଶ୍ର, ଏକଥାକୁ ନେଇକି ଏବେ ସାରା ଓଡ଼ିଶା ଚର୍ଚ୍ଚିତ, ସମସ୍ତଙ୍କର ନଜର ରହିଛି ପ୍ରକୃତି ମିଶ୍ର ଓ ବାବୁସାନଙ୍କ ଉପରେ, ପୁରା ଗଣମାଧ୍ୟମ ହୁଅନ୍ତୁ ବା ସମସ୍ତଙ୍କ ନଜର ରହିଛି ସେମାନଙ୍କର, ବେଶ ଖବର ପାଲଟିଛି। ସବୁଠାରୁ ଆଉ ଗୋଟେ କଥା କହିବା, ଯେଉଁ ପୋଲିସ ଦୁଇଟି ପରିବାର ତରଫରୁ ମାମଲା ରୁଜୁ କରାଯାଇଛି, ମନ୍ମଥ ମିଶ୍ର ଯେଉଁ ଅଭିଯୋଗ କରିଛନ୍ତି ବା ତୃପ୍ତି ଯେଉଁ ଅଭିଯୋଗ କରିଛନ୍ତି ତାକୁ କାଉଣ୍ଟର କରିକି ଅଭିଯୋଗ କରିଥିଲା, ତା ତର୍ଜମା କରାଯାଇଛି ବା ବୟାନ ରେକର୍ଡ କରାଯାଇଛି ପୋଲିସର, ତା'ପରେ ତୃପ୍ତି କତୁରୁ ବୟାନ ରେକର୍ଡ କରାଯାଇଛି ବା ଅବସାନଙ୍କ ପରିବାର କତୁରୁ ତର୍ଜମା କରାଯାଇଛି, ତାଙ୍କୁ ତର୍ଜମା କରିବା ପରେ ପୋଲିସ କାନରେ ଏବେ ଦୁଇ ଜଣ ରହିଛନ୍ତି, କିନ୍ତୁ ତା ତର୍ଜମା କେତେ ଦୂର ତଦନ୍ତ ଆଗେଇଛି ତା କହିପାରିବ ପୋଲିସ, କିନ୍ତୁ ପୋଲିସ ତାକୁ କଷ୍ଟ କରୁନଥିବା ବେଳେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ତା ଏବେ ଦିନକୁ ଦିନ ପାଞ୍ଚ ଦିନ ବିତି ଯାଇଥିଲା ପରେ ଏବେ ଅଡ଼ିଓ ଯେଉଁ ଭାଇରାଲ କରାଯାଇଛି, ଆଜି ଅଡ଼ିଓ ଭାଇରାଲ ପଛରେ କିଏ ରହିଛି, ଏ ଅଡ଼ିଓ କାହା ପାଖରେ ଥିଲା, ବାବୁ କଲା ନା ପ୍ରକୃତି କଲା, ଏ ଭିଡ଼ିଓ କେମିତି ଏ ଅଡ଼ିଓ ଆସିଲା, ତାଙ୍କ ଦୁଇ ଜଣଙ୍କ ବାର୍ତ୍ତାଳାପକୁ ଏବେ ବାହାରକୁ କାହିଁକି ଆସିଲା ବା ଗଣମାଧ୍ୟମକୁ ଆସିଲା, କାହିଁକି ସୋସିଆଲ ମିଡ଼ିଆକୁ କିପରି ଆସିଲା, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏକୁ ପ୍ରକୃତିକୁ ବଦନାମ କରାଯାଉଛି ନା ଏମାନଙ୍କ ସମ୍ପର୍କ ଯେଉଁ କୁହାଯାଉଥିଲା ଯେ ନିବିଡ଼ ଅଛି, ଏମାନଙ୍କର ବନ୍ଧୁ ନୁହଁ ବା ଭଲ ବନ୍ଧୁ ନୁହଁ, ଏମାନେ କିଭଳି ଭାବରେ ସମ୍ପର୍କରେ ରହୁଥିଲେ, ତାଙ୍କ ପରିବାର ପୁଟି ଯିବା କଥା ଯେଉଁ ତା ତୃପ୍ତି ଉଠାଉଥିଲା, ତା ଏବେ ପ୍ରମାଣିତ କରିବାକୁ ତୃପ୍ତି ପଟୁ କରାଯାଉଛି। ତୃପ୍ତି କହୁଥିଲେ ଯେ ମୋର ପାଖରେ କିଛି ପ୍ରମାଣ ଅଛି ବା ଦାବି କରୁଥିଲେ ମୋ ପାଖରେ କିଛି ପ୍ରମାଣ ଅଛି, ତାଙ୍କର ବନ୍ଧୁତା ନୁହଁ, ତାଙ୍କ ସଂସାର ଭାଙ୍ଗିବାର କିଛି ମୁଖ୍ୟ ଭୂମିକା ବା ତାଙ୍କୁ ଆପଣଙ୍କର କିଛି ବ୍ଲାକମେଲ୍ କରୁଛନ୍ତି, ସେ ଯେଉଁ କହୁଥିଲେ ଅଭିଯୋଗ କରୁଥିଲେ ମୋ ସ୍ୱାମୀକି ବ୍ଲାକମେଲିଂ କରୁଛନ୍ତି ବା ତାଙ୍କର ତୃପ୍ତି ଅଭିଯୋଗ କରୁଥିଲେ ପ୍ରକୃତି କିଛି ବ୍ଲାକମେଲିଂ କରୁଛନ୍ତି, ପ୍ରକୃତରେ ଏ ଅଡ଼ିଓକୁ ନେଇକି ଏବେ ତର୍ଜମା କରାଗଲା ପରେ ପୋଲିସ ତାକୁ କାମକୁ ନେବ କି ନାହିଁ ତା ତର୍ଜମା କରାଯାଉଛି। ସବୁଠାରୁ ଆଉ ଗୋଟେ କଥା ଦେଖିବା, ସିଧାସଳଖ ଭାବରେ ଏମାନେ ସମାଜ ପ୍ରତି ଯେତେବେଳେ ଶିକ୍ଷା ଦେବା କଥା, ସେମାନଙ୍କ ଭିଡ଼ିଓ ହଉ ଅଡ଼ିଓ ହଉ ତାଙ୍କର ବା ଆପଣଙ୍କର ଇଏ କରିକି ସମାଜ ପ୍ରତି ଗୋଟେ ବେଡ଼ ମେସେଜ ଯାଉଛି ବା ସାମାଜିକ, ଯେତେବେଳେ ସେମାନେ ପାଞ୍ଚ ଜଣ ତାଙ୍କୁ ଫଲୋ କରୁଛନ୍ତି ବା ତର୍ଜମା କରୁଛନ୍ତି, ସେମାନେ ଜଣେ ଅଲିଉଡ଼ ଷ୍ଟାର୍ ବା ଦେଖିବାକୁ ତାଙ୍କ ତରଫ ଫଲୋ କରାଯାଉଛି, ତାଙ୍କର ଶହ ଶହ ଫ୍ୟାନ୍ କାନ୍ଧୁଛନ୍ତି ବା ତାଙ୍କ ଫ୍ୟାନ୍ ତାଙ୍କୁ ଦାବି କରୁଛନ୍ତି ଯେ ଚେନ୍ନାଇରୁ ଫେରି ଆସନ୍ତୁ ଦାବି କରୁଛନ୍ତି, କିନ୍ତୁ ସେମାନେ କାହିଁକି ଏଭଳି ଭୁଲ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଏମାନେ ସମାଜ ପ୍ରତି ଖରାପ କରୁଛି ବୋଲିକି କେତେ ବୁଦ୍ଧିଜୀବୀ ମାନେ ମତ ଦେଉଛନ୍ତି, ସବୁଠାରୁ ଆଉ ଗୋଟେ କଥା। ଦ୍ୱିତୀୟ କଥା ଦେଖିବା, ଯେତେବେଳେ ଏହି ଘଟଣା ଯେତେବେଳେ ବିବାଦକୁ ଚାଲିଛି ବା ନା ବାବୁସାନ ଗଣମାଧ୍ୟମକୁ ଆସୁଛନ୍ତି ନା ପ୍ରକୃତି ଆସୁଛନ୍ତି, କିଏ ଖୋଲା ଆକାଶ ତଳେ ଖୋଲା ଆକାଶ ଛାତରେ ଉପରେ ବୁଲୁଛି, ତ ପ୍ରତିକ୍ରିୟା ରଖିବ ବୋଲି ମତ ରଖୁଛି, ଇଏ କିଏ ନିଜ ୟାକୁ ଆସିକି ଛାତ ଉପରୁ ଆସି କହୁଛନ୍ତି ଯେ ଆମକୁ କିଛି ସମୟ ଦିଆଯାଉ ପରେ ମୁଁ ମୁହୂର୍ତ୍ତରେ କହିବି, କ'ଣ ଏମିତି ଘଟଣା ହେଲା ଯେ କାହିଁକି ଜଣେ ପ୍ରତିକ୍ରିୟା ରଖିବାକୁ କାହିଁକି ଏତେ ସମ୍ବେଦନଶୀଳ ଏତେ ରହୁନି, ଆଇନର ଆଶ୍ରୟ ନେବା ପାଇଁ ଭିଡ଼ିଓ ଯିଏ ଜାରି କରିପାରୁଥିଲା ଦୁଇ ମିନିଟ୍ରେ ହଉ ଗୋଟେ ମିନିଟ୍ରେ ହଉ, ଭିଡ଼ିଓ ଯିଏ ଜାରି କରିପାରୁଥିଲା ଚେନ୍ନାଇରୁ ରହିକି ଓଡ଼ିଶା ଆସିଲା ପରେ ସେ ଏମିତି କ'ଣ କ୍ଲାନ୍ତ ହେଇଗଲେ ଯେ ସେମାନେ ଭିଡ଼ିଓ ପ୍ରତିକ୍ରିୟାଟେ ରଖିବା ପାଇଁ କରାଯାଉଛି ନା ଭାବିଛନ୍ତି କି ଏମାନେ ରଖିବା ପାଇଁ ସେମାନେ ଚିନ୍ତା କରିଛନ୍ତି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା ଦେଖିବା, ସିଧାସଳଖ ଭାବରେ ପୋଲିସ ଦୁଇ ଜଣଙ୍କର ମାମଲା ରୁଜୁ କରି ତଦନ୍ତ କରୁଥିଲା ବେଳେ ଏବେ ଅଡ଼ିଓ
ଅଡିଓ ଓ ଭିଡ଼ିଓକୁ ଓ ବିବାଦକୁ ନେଇକି ଏବେ ସାରା ଓଡ଼ିଶାଙ୍କର ନଜର ରହିଛି ସେମାନଙ୍କ ଘଟଣା କ'ଣ ଘଟିବ। ଏବେ ଦେଖନ୍ତୁ ସିଧାସଳଖ ଭାବରେ ଆଉ ଗୋଟେ କଥା କହିବା, ଆମେ ଏମାନେ ସମାଜ ପ୍ରତି ଖରାପ ଧାରଣା ରହୁଛି, କିନ୍ତୁ ସମାଜ ପ୍ରତି ଯେଉଁ ଖରାପ ଧାରଣା ରହୁଛି ସେମାନଙ୍କ ପାଇଁ ସମାଜ ଖରାପ ଯେଉଁ ବାର୍ତ୍ତା ଦେଉଛି ତା ନ ଯାଉ, ଏହାକୁ ରୋକ କରାଯାଉ ବା ଏହାକୁ ପୁନଚ୍ଛେଦ ପକାଯାଉ, ପୋଲିସ ତଦନ୍ତ କରିକି ଏହାକୁ ତଦନ୍ତ ପକାଇଦେଉ ବା ତାଙ୍କର ଘରୋଇ ବିବାଦ ଯେଉଁ ଆସିଛି ଉପୁଜିଛି ତାଙ୍କର ବିବାଦ ଭିତରେ ବସିକି ସମାଧାନ ଆପ ସମାଧାନ କରାଯାଉ।